ଓହୋ ବହୁତ ରାତି ହେଇଗଲାଣି ଲାଗୁଛି କିଏ ଗୋଟେ ମତେ ପିଛା କରୁଛି। କିଏ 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 ମତେ ପିଛା କରୁଛି? ସାମ୍ନାକୁ ଆସ। ଆମେ ହଉଛୁ ଅତୃପ୍ତ ପ୍ରେତାତ୍ମା। ଡର ନାହିଁ ପୁଅ, ଆମେ ଟିକେ ମହାପ୍ରସାଦ ପାଇବା ପାଇଁ ଆସିଛୁ। ଆମେ ଶୁଣିଛୁ ଏହାକୁ ଖାଇଲେ ଆମର ଆତ୍ମାକୁ ମୁକ୍ତି ଆଉ ମୋକ୍ଷ ମିଳିଯିବ। ପୁଅରେ ଆମେ ବହୁତ ବର୍ଷ ଧରି ଭଟକୁଛୁ, ଟିକେ ଦୟା କର। ଏମିତି କଥା କି? ମୋ କାଳିଆ ଠାକୁରଙ୍କ ପ୍ରସାଦ ଖାଇବ ତ? ହଉ ନିଅ ନିଅ। ଓ କି ସ୍ୱାଦ! ହଁ ରେ ଭାଇ, ବହୁତ ସ୍ଵାଦିଷ୍ଟ। ଜଗନ୍ନାଥ ମହାପ୍ରଭୁ ତମର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ମୁଁ ସେଇ ଭୂତ ମାନଙ୍କୁ ତ ପ୍ରସାଦ ଦେଇଦେଲି, ଏବେ ଘରେ କଣ ନେଇକି ଦେବି? ଆରେ ବୋଉ, ତୁମେ ମାନେ କଣ ସବୁ ଏଠି ମହାପ୍ରସାଦ ଖାଉଛ? ମହାପ୍ରସାଦ ଆଣି କିଏ ଦେଲା? ପୁଅ ତୁ ଆସିଗଲୁ? ହଁ ବୋଉ ମୁଁ ଆସିଗଲି ଯେ, କିନ୍ତୁ ଏଇ ମହାପ୍ରସାଦ ଆଣିକି କିଏ ଦେଲା? ଆରେ ତୁ ପରା ତୋ ସାଙ୍ଗ ହାତରେ ପଠାଇଥିଲୁ। ମୁଁ ପଠାଇଥିଲି? ଆଚ୍ଛା ସେ ସାଙ୍ଗ ନା କହିଲ? ତାର ନାଁ ଜଗନ୍ନାଥ ଦାସ କହୁଥିଲା।